ନନା ନନା ବେ ଏଇ ଶୋଇଛୁ କଣ କଣ ଆସି 10ଟା ହେଲାଣି ଶୋଇଛୁ ଆ ନଛାନା ଦୋକାନ ଚାଲି କମ ଦେ ଆ କଣ ଆଉ ଆ ଶୋଇଛୁ ତମେ ଦିଟା ସକାଳୁ ସକାଳୁ କୁଆଡେ? ଚାଲ ନଛାନା ଦୋକାନ ଚାଲି କମ ଦେ ସେ ନଛାନା ଦୋକାନ ଚାଲି କମ ଦେ ଦେଖିବ ତେଲ ପାଲା ଦିନ ଟିକେ ନଡ଼ିଆ ତେଲ ସବୁ ଗାଡି ଚାଲେ ମୁଁ ଦେଖି ହେଇଲି ତେଲ ଅଛି। ଆଉ ଚାଲ ଚାଲ ଯିବା ଆଉ ଛାଡ ରାତିରେ ଯୋଉ ଗରମ ସେଠି ନଛାନା ଦୋକାନ ବୋଉ ଆମେ ଚାଲୁ ବଡ ଯାଉଛୁ। କୁଆଡେ ଚାଲ ବାବୁ ମାନେ ସକାଳ ହେଲାଣି ତମେ ଅଫିସରେ ବଳେ ବାବୁ ବେଳେ ବାହାରି ପଡିଲ ଉଳାଙ୍ଗାଳ ଦଳ ତମ ସବୁ ମଣିଷ ହବ। ଯାଅ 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 ବାପା ହୋଟେଲ କରିଛି ଯାଅ ରାତି ଘଡ଼ିକି ଆସି ଖାଇବ। ଆଉ ବହୁତ ମୋ ମୁଣ୍ଡ ଖରାପ କରନା ମୁଁ ଯାଉଛି। ସକାଳୁ ଘାଟା ତେଲ ଅଛି ବସିଲ ମୋର ମନ ଉଡି ଯାଏ ରେ ମନ ଉଡି ଉଡି ଯାଏ ରେ ଶୋଇଛି ପବନ ଆଖି କାନେ ହାତରେ ଝାଡୁ ଆଜି ମୋ ଅଣ୍ଟାରେ ଗାମୁଛା ସବୁ ଧୂଳି ଆଜି ଉଡେଇ ଫୋପାଡି ଦେବି ଯୋଉ ଗାଡି ଫାଡି ଯାଉଛନ୍ତି ସବୁ ଧୂଳି ମୋ ଦୋକାନ ଆଉ ମୁଁ ଖାଉଛି କହିବ ଆଙ୍କୁ ମୋ ଦୋକାନ ବନେଇଥାଲୋ ଏ ଖରା ଦିନରେ ମୁଁ ଝାଳରେ ପୁରା ଓଦା ହେଇ ଗାଧେଇ ପଡିଲି ମୋ ଥଣ୍ଡା ମୋ ପାଣି ବୋତଲ ସବୁ ବିକ୍ରି ହେଇଯାଉଲ ମା ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଂଗାତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର ହେ ମାଲୋ ମୋ ଦୋକାନ ଅନେଇଥା ଓಂ ସିଲିଣ୍ଡରାୟ ସ୍ୱାହା ଓಂ ଚୁଲାୟ ସ୍ୱାହା ସ୍ୱାହା ଓಂ କେଟିଲାୟ 3 নম্বর ସ୍ୱାହା ଓಂ 3 6 9ଟା ଗିଲାସାୟ ସ୍ୱାହା ହେ ପ୍ରଭୁ ମାଲୋ ମୋ ଦୋକାନକୁ ଅନେଇଥା ତୁ ଚାହିଁଲେ ମୁଁ ବହୁତ ବେପାର କରିବି ହେ ମାଲୋ ଚାହାଟା ମୋର ଭାରି ଦୁଧିଆ କ୍ଷୀର ଜାଗାରେ ପାଣି ଅଧିଆ A few moments later. କଣ ଆଜି ଏତେବେଳେ ହେଲାଣି କେହି ଗୋଟେ ଆସୁନାହାନ୍ତି ଗୋରାକୁ ଗୋଟାଏ ବି ଦେଖାଯାନ୍ତି କଣ ବେପାର ହବଟି ନା ନାଇଁ ବା ଏ ଭାଇ ତମେ ଟିକେ କୁହ ବେପାର ଆଜି ହବଟି ଏଇ ତ ଆଇଲି ନା କଣ ଆଉ ଚା ଟା ଟିକେ ଗରମ କରିଦିଏ ଚା ଟିକେ ହବ କି କଣ ଚା ପୁଣି ହବନି ତମରି ମାନଙ୍କ ପାଇଁ ଦୋକାନ ଖୋଲି ରଖିଛି କୋଉ ଚା ପିଇବ ଲେମନ ଟି ଗ୍ରୀନ ଟି ନା ଖାଲି ଟି ନା ବାଲି ଟି ନା ଚକ ଟି ଦେଲ ତମ ନରମ ହାତରେ ଗରମ କରି ଚା ଟିକେ ପିଇଦେଲ ପେଟଟା ଭାରି ଗୋଳମାଳିଆ ହେଲା। ବାସ୍ନାଟା ପଳେଇଲା କିରେ ମଲ୍ଲି ଫୁଲ ବାସ୍ନା ମୋ ଆଡକୁ ଆସନା ମଲ୍ଲି ଫୁଲ ବାସ୍ନା ମୋ ଆଡକୁ ଆସନା। କାଳିଆ କଣ କହୁଛୁ କିରେ ନାଇଁ ମନ ଅଛି ନା ତମକୁ କଣ କହିବି ମତେ ଚା ଟିକେ ଦେଲ ଏ କାଳିଆ ଦେଖିଲୁ ଏ ଗ୍ୟାସ ଫ୍ୟାସ ଲିକ୍ କୋଉଠି ହଉଛି ନା କଣ ଭାରି ଜୋର ଗନ୍ଧ ହଉଛି ରହିଲ ମୁଁ ଟିକେ ଶୁଣେ କାଳିଆରେ ଏ ଗ୍ୟାସ ଟା ମୋ ଚୁଲାରୁ ନୁହଁ ତ ବେଲାରୁ ଆସିଥିଲା ପଛରେ ଟିକେ ଫିନାଇଲ ପକଉନୁ ବାସ୍ନା ବି ଭଲ ଆସିବ ଲୋକ ସଂକଳ୍ପ ବି ତୋର ବଢିବ ନେ ତୋ ଚା ନେଇ ଗଲୁ ଏଠୁ କୋଉଠୁ ଏ ଗରାଖ ଗୁଡା ରାତିରେ ମଢ ଫଡ ଖାଇକି ଆଉଛନ୍ତି ମୋରି ଦୋକାନରେ ଆସି ସକାଳକୁ ଛାଡି ଚାଲୁଛନ୍ତି ବୋପାଲୋ କି ବିକେଟିଆ ଗନ୍ଧ ପାଟିରୁ ପେଟରୁ ଭାତ ବାହାରି A few inches later. ନାଇଁ ରେ ଏବେ ଘରେ ଜଷ୍ଟ ପିଇକି ଆସ ସବୁବେଳେ ତ କଣ ସବୁ ଭଲ ଭଲ ଦି କପ୍ ଚା ଆଣ ଭାଇ ଥଣ୍ଡା ଦେବି ନା ଗରମ ଦେବି ଗରମ କରି ଦଉନା ପ୍ଲେଟ ଦେବି ନା କପରେ ଦେବି ଏ ନନା କପ୍ ରେ ଦଉନା ଆଉ କାଗଜ କପରେ ଦେବି ନା କାଚ କପରେ ଦେବି କାଚ କପ୍ ରେ ଦଉନା ଆଉ ଭାଇ ଫୁଲ ଦେବି ନା କଟିଂ ଦେବି
ନନା ଫୁଲ ଦଉନା କେତେ ଥର ପଚାରୁଛ? କଣ ହଲେଇ ହଲେଇ ଆଣୁଛ? ମଲେଇ ଚା ହଲେଇକି ନ ଆଇଲେ କେମିତି ହବ? ଚାହା ପିଆରେ ଯେତିକି ହଇରାଣ କଲା ପଇସା ଦବାରେ ବି ସେତିକି ହଇରାଣ କରିବା। ପଚାରିଲି କେତେ ଟଙ୍କା ହେଇଛି? କେତେ ହେଲା? 20 ଟଙ୍କା। ଏବେ ଦେବି ନା କେବେ ଦେବି? ଏବେ ଦିଅ। କ୍ୟାଶ ଦେବି ନା ଅନଲାଇନ ଦେବି? କ୍ୟାସ୍ ଦିଅ। ନା ଚେଞ୍ଜ ଦେବି ନା ନୋଟ ଦେବି? ତମେ ନୋଟ ଦଉନ। 20 ଟଙ୍କିଆ ଗୋଟାଏ ଦେବି ନା 10 ଟଙ୍କିଆ ଦିଟା ଦେବି? ମୋ ବାପା ଲୋ 20 ଟଙ୍କିଆ ଟା ଦିଅ। ନୂଆ 20 ଟଙ୍କା ଦେବି ନା ପୁରୁଣା ଦେବି ଚଳିବ? ତମେ ଯାହା ବି ଦେଲ ଚଳିବ। ବାମ ହସ୍ତରେ ଦେବି ନା ଦକ୍ଷିଣ ହସ୍ତରେ ଦେବି? ଡାହାଣ ହାତ ଦେଲ ମଝି କରି ଦେଇଛି। ଏମିତି ଦେବି ନା ଏମିତି ଦେବି? ମୋ ବାପା ଲୋ ତମ ଭଳିଆ ଗରାକୁ ମୋର ଦୂରୁ ଜୁହାର। ତମେ ଏଠୁ ଗଲ ମୋର ପଇସା ପତ୍ର କିଛି ଦରକାର ନାହିଁ। ଯାଅ। ଏଠି ନଛିଆ ନା ଗୋଟେ ଗଲୁ ଦୋଷ ରହୁଛି ବୋଧେ ଆଉ। ପିଇସା ଦିଟା ଗ୍ଲାସ ଦେଲ ହେଇରେ ପେଲେଇ ପୁଅ ସକାଳୁ ଏଇଆ କରିବାକୁ ଚାଲି ଆଇଲ। ଭଲ ଦିନ ରାତି ପାଇଲାଇଁ ଅନ୍ଧାର ହେଇଛି ତମେ ଦିଟା ଗ୍ଲାସ ଧରି ମଦ ଧରି ଚାଲି ଆଇଲ ଏଠି। ବେହି ପୁଅ ଯିବ ନା ମୋ ରଡ କୁଆଡେ ଗଲା? ଚାଲେ ପଳେଇବା ଏଠୁ ବୁଢା ମାରିଦବ ଆଜି। ଆଉ ଦିନେ ଏଠିକି ଆସନି ମୋ ନା ନଛିଆ ନା ନାଛି ଦେଇଯିବି। କାଲି ଯାଇଥିଲି କଟକ ସିଟି ଭିଡ଼ ପ୍ରବଳ ଶସ୍ତାରେ ମିଳିଲା ଆଣିଲି ଦୁଗିଲା ଖଇର। ପାନ ଖଣ୍ଡେ ଆଜି ଜାକିକି ବସିଲି ବେପାର ହେଲେ ହଉ ନହେଲେ ନାହିଁ ଯାହା ହବ ଦେଖାଯିବ। A few moments later. କଣ ହବ? ଆଚ୍ଛା ଭାଇ ପାନ ହବ? ହଁ ହବ ହବ। କେମିତି ଦଉଛ? କଳାରେ ମାପିକି ଦଉଛୁ ହାଣ୍ଟା ହାଣ୍ଟା ପୁରେଇକି ନେଇଯିବ ଆଉ କଣ। ବାବୁ ପାନେ ତ ଚୂନ ମରା ହବ ମସଲା ପଡିବ ଭଙ୍ଗା ହବ ଦିଆ ହବ ଆଉ କେମିତି ପଚାରୁଛ କଣ? ଚୂନ ଟିକେ ପତଳା ଦବ। ଆଚ୍ଛା ଭାଇ ପାଟି ଟିକେ ନାଲି ହବ ତ? କଣ ନାଲି ହବନି? ଜିଲ୍ଲା ବଦଳରେ ବାନିଶ ରଙ୍ଗ ଟିକେ ପକେଇଦେବି ଆଉ କଣ 7-8 ଦିନ ଯାକ ନାଲି ରହିବ ଆଉ କଣ। ଆଚ୍ଛା ଭାଇ ହାଉ ମେନି ରୁପିସ୍? आपका 5, 10, 20 रुपया हुआ। 20 ଟଙ୍କା। କଣ ପାନ ଦେଲ ନା ସୁନା ଦେଇଦେଲ ବା? ଆଉ ତ ଜାଣିନ ବୋଧେ ମୋ ପାନରେ ବି ଜିଏସଟି ଲାଗୁଛି ମୋ। କଣ ପାନରେ ବି ଜିଏସଟି? ନେଲ ତମ ପଇସା ନେଲ। ଯୁକ୍ତି କଲେ ବି ଯୁକ୍ତିରେ ବି ତମେ ଜିଏସଟି ଲଗେଇଦବ। 2 hours later. ଭାଇ ସଫଲ ଅଛି ଟି? ହଁ ଅଛି ଭାଇ ବିମଲ ସବୁ ଅଛି। ରାଜନୀ ମାଷ୍ଟର ଅଛି? କଣ ନବ କହିଲ ଏଇଠୁ? କଣ ନବ ଏଠି କଣ ନବ କହିଲ? ନାଇଁ ମୁଁ କିଛି ନେବିନି। ଏ ଠିଆ ହେଇ ବୋର ଲାଗିଲା ତ ଆସିଲେ ଟାଇମ ପାସ୍ କରିଦବାକୁ ଆଉ। ଏଇଟା କଣ ଦେଖୁଛୁ ତ? ହଁ ବା ବୋଟାଳି। ଏଟା କେବଳ ପାନ ଗାଣ୍ଡରେ ଚୁନ ମାରେ ନା ତମ ଭଳିଆ କେଟା ଭଦ୍ରଲୋକ ଗାଣ୍ଡରେ ବି ଚୁନ ମାରେ। A few inches later. ପଦିଆ ପିଇସା ଓ ପଦିଆ ପିଇସା ଓଇ ବିଡି କୋଠାଏ ଗ୍ୟାସ ଉଠାଇ ଦଉନ। ଇଏ ବା କେତେ ଲେଟ୍ କରୁଛ? କେତେ ହେଲା? 20 ଟଙ୍କା। କାଲି ରାତିରେ 10 ଟଙ୍କା ଥିଲା ଆଜି ତମର 20 ଟଙ୍କା ହେଇଗଲା। ହଉରେ ପିଇସା ଅଫଳେ ପଡିକି ଭାଲୁ ଯେତେ ପେଲୁ ତା ପେଲୁ ରକ୍ତ ପଚା ନଈ ପଡିଥିବୁ ଯେତିକି ବେଳେ ନାଦି ଦେଇଯିବି ସେତିକି ବେଳେ। ତତେ ଜୁହାର ତ ଦୋକାନକୁ ଜୁହାର। ମୁଣ୍ଡ ଟା ଟିକେ ଫୁଲଫୁଲ କରିଦେ। ଚାରି ହାତ ମାଇଲି ମାନେ ମୁଣ୍ଡ ସୁଲସୁଲ କରିବି। କଣ ତୁ ଗୋଟେ ମଜା ପାଇଛୁ ଖାଲି ମୁଣ୍ଡ ସୁଲସୁଲ କରିବୁ। 10 ଟଙ୍କା ହଉ 12 ଟଙ୍କା ସାନୁ ଖର୍ଚ୍ଚ କରେ ସାନୁ ବେ ଅଫଲ ଗୋଟେ ଦଉ ପାଟିଟା ଖାଲି Yeah, boy. ଶୁଣ ଏ ଓଟିଭିରେ କଣ ନ୍ୟୁଜ ହେଡଲାଇନରେ ଆଇଲାଣି ବାତ୍ୟା ଆସୁଛି ରେ। କୋଉଠି ହେଲାଣି? ବଜାର ଉପରେ ନା କୋଉ ରାଜଘରେ? କି କଥା କହୁଛୁ କହିଲୁ? ବାତ୍ୟା କଣ ବଜାର ଉପରେ ସବୁ ଆସେ? କଣ କହିଲୁ ଓଟିଭିରେ ହେଡଲାଇନ ଆଇଲାଣି କୋଉ ସମୁଦ୍ର ଭିତରେ କି କୋଉଠି ଆସୁଥିବ ନା ଆଉ। ଏ ଭାଇ କଣ ପେଟରେ କିଛି ନାହିଁ କଣ ପେଟ ଧଡ ପଡିଗଲା? କଣ ରେ କଣ ଜୀବନ। ସାନୁ ହଁ ତୁ ଗଲୁ ନାରାୟଣ ଦୋକାନ କଣ ଦିଟା ନେଇ ଆସିବୁ। ନାରାୟଣ ଦୋକାନ କଥା କହୁଛୁ? ନା ମୁଁ ଜମା ଯିବିନି। କଣ ହେଇଛି ନା ଜାଣିଛୁ? କଣ ହେଇଛି? ମୁଁ ଦିନେ ନାରାୟଣ ଦୋକାନକୁ ଯାଇଥିଲି। କୋଉଠି ଅଛ?
ହଁ କୋଉଠି ଦେଖାଯାଉନ କୋଉଠି ଅଛ? ତମେ ଆସ ମୁଁ ଏଇଠି ବସି ପେପର ପଢୁଛି ଆଉ। ଆଜି ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ 6ଟି ବେଙ୍ଗ 3ଟି ପିମ୍ପୁଡ଼ି ଆହତ। ଆହତଙ୍କ ପରିବାରଙ୍କୁ ସରକାରଙ୍କ ଅନୁରୋଧ 6 କୋଟି ଟଙ୍କା ଦାନ କରିଛନ୍ତି। କଣ ଏମିତି ନ୍ୟୁଜ ବାହାରିଲା ଏଇ ପେପରରେ? ହଁ ବା ଏଇ ଯେ ନ୍ୟୁଜ ବାହାରିଛି। ଆପଣ କଣ ଖାଇବେ? ନାଇଁ ନାଇଁ ମୁଁ ଖାଇବିନି, ମତେ ଗୋଟେ ଫର୍ନେଟ ଦିଅ, ଗୀତ ବୋଲି ଖେଇଟେ ହିଁ ନାଚିବି ତମ ଆଚ୍ଛା ବାବୁ, ମୋ ଦୋକାନଟାକୁ ଟିକେ ଅଧିକା ବଡ କରିଦେଲେ କେମିତି ଲାଗନ୍ତା? ଦୋକାନଟାକୁ ବଡ କରିଦବା? ଦୋକାନକୁ ଦିନକୁ 2ଟା କଷ୍ଟମର ପଛେ ନ ଆସନ୍ତୁ, ବଡ କରିବା କଥା ଚିନ୍ତା। ବହୁତ ଚୁପଚାପ କାମ ଆଜି ଯାକେ ଶିଖି ପାଇଲାନି। କଣ ସେ ଚିଠାଟା ଦେଇଥିଲି ମାଲଟା ବାହାର କରୁଛୁ ନା ନାଇଁ କହିଲୁ? ସରି ବାବୁ, ମୁଁ ବାହାର କରିଦେଉଛି। ଜଲ୍ଦି ବାହାର କର। ବସିକିରି ଏଠି ଦୋକାନ ବଡ କରିବ। ମୋ ପଛରେ ପଛେ ଟଙ୍କାଟା ନଥାଉ, ଦୋକାନ ବଡ କରିବା ଚିନ୍ତା କଲାଣି। ବାହାର ହଉ କରିଦେଉଛି, ବାହାର କରିଦେଉଛି। ଜଲ୍ଦି ବାହାର କର। ସେ ସାହୁ ବାବୁଙ୍କର ବାହାର କରିଥିଲୁ ମାଲଟା, ବାହାର କରିଦେଇଛି। ଜଲ୍ଦି ସବୁ ବାହାର କଲୁ। ଆଚ୍ଛା ଭାଇ, ଅଟା ଅଛି? ହଁ ଅଛି। ତିମାର କା ଅଟା ଅଛି? ହାତୀଅଟା। ହାତୀଅଟା ନେଇକି ତମେ କଣ କରିବ? ତମେ ତ ପିମ୍ପୁଡି ଭଳିଆ ହେଇଛ। ତମ ପାଇଁ ଗୋଟେ ବଢିଆ ଅଟା ଅଛି, ଦେବି କି? ଆଚ୍ଛା ଭାଇ, ସେଟା କି ଅଟା? ସେ ବାଙ୍ଗଦାମ ଯାଇଥିଲି ତ, 2-4 ବସ୍ତା ଭୂଷାଖିଆ ଅଟା ଆଣି ତମ ମୁହଁ ଦେଖିକି ଲାଗୁଛି ତମେ ହିଁ ସେ ଅଟା ଦବ, ଆଉ କେହି ତ ନଉନାହାନ୍ତି। ତମକୁ ସେଥିରୁ 2-4 କିଲୋ ପୁରେଇ ଦଉଛି ଆଉ। ତମେ କଣ ମୁହଁ ଦେଖି ଜାଣିଦଉଛ କି କୋଉ ଜିନିଷ ନବ? ହେଲୋ ଏଇଠି ମୁହଁ ଦେଖିକି ଆମେ ନ ଜାଣୁଥିଲେ ଏଇ ଗଡପୁର ମାର୍କେଟରେ ଆମେ 5 ବର୍ଷ ହେଲାଣି ବସିକି ବେପାର କରିଥାନ୍ତେ। ଆମେ ଯଦି ମୁହଁ ଦେଖି ନ କହିପାରିଲେ କିଏ କଣ ଲୋକ? ଭାଇ ଉନ୍ନହଣା ଅଛି? କି ଛୋଡା? ଉନ୍ନହଣା ଉନ୍ନହଣା। ଉନ୍ନ ଛୋଡା? ହଁ। ଏ ଭାଇ ତମେ ଭାଷା କରୁଛ, ତମକୁ ଟିକେ ଖରାପ ଲାଗୁନି? ଏଠି ଝିଅ ବୋଉ ଆଉଛନ୍ତି ବେପାର କଥା, ତମେ ଆସିକି ଉନ୍ନ ଛୋଡା ମାଗୁଛ ଆମକୁ? ଭାଇ ଦେଲ ଜମା ଉଠୁନି। କଣ ଉଠୁନି ଭାଇ? ଭାଇ ଦେଢ ପୁରା ଥଣ୍ଡା ଦେଇଥିଲ ତ ଜମା ଉଠୁନି ଆଉ। ଓହୋ, ଦେହ ଟିକେ ଥଣ୍ଡା କଥା କହୁଥିଲ? ତମ 2 ଜଣଙ୍କର ଉଠୁ ନ ଉଠୁ ତମେ ମୋ ଦୋକାନଟାକୁ ଏଇଠି ଉଠେଇଦବ, ଜାଣିଲ? ବାହାର ଏଇଠୁ। କୁଆଡୁ କୁଆଡୁ ଗୋଟା ଚାଲି ଯାଉଛନ୍ତି ଏଠିକି, ଉଠୁନି କାର ଗଡୁନି। ଯାଉଛ ନା ଏଠି ଦେଖିବ। A few inches later. ଏ ଗେଣ୍ଡୁ ଶୁଣୁ ଶୁଣୁ, ଚା ଦୋକାନ ବନ୍ଦ କରିକି ଯିବା। ଦୋକାନ ବନ୍ଦ କରିବ, ଏ ବେପାର ପତ୍ର ନାହିଁ, ଆଜି ଖରା ଗରମ ଆଉ ବସି ହଉନି। ବସି ହଉନି, ଗରମ ଜୋରରେ। ଚାଲ, ଚାଲ ଚାଲ, ଯିବା ଆଉ, ଚାଲ। ଯିବା ଆଉ। ଆମେ ଏଇ ଭାଇ ଟିକେ ଖୋଲ ଖୋଲ ଖୋଲ। ଭାଇ କଣ ନବ କି? ହଁ ବା। ଶଳା ଖୋଲିବାକୁ ପଇଲା। ଆରେ ଭିତରକୁ ଆ। ବାବୁ ଯାଅ। ଭାଇ ବଡ ଚିଠାଟା ଅଛି ବା, ଦୋକାନ ଟିକେ ଖୋଲ। ଲାଗୁଛି ବଡ ଚିଠାଟା ହବ ବେ। ହିନମାନ ବେପାରୀ ନ ଆମେ ଭାରି ପହୁଥିଲେ। ତାକୁ ବସିଆ ବସିଆ ଥଣ୍ଡା ପାଣି ଟିକେ କଣ ପିଇବ କି? ପଚାରିଲି। ଭାଇ ବସ ବସ ବସ, ବାବୁ ବାହାର କରିଦେବେ ଜିନିଷ ଆଉ, ବସ। ଆଉ ଭାଇ ପାଣି ନା ଥମ୍ସ ଅପ୍ କଣ ଲାଗିବ? କଳା କି ସେ ଧଳାରେ ମୋର ମନେ ନାହିଁ। ରମ୍ ଟିକେ ହବ କି? ରମ୍ ତମ କତିରେ ହବନି? ସେ ଚିଠାଟା ଦିଅ, କଣ ନବ? ଆଜିକାଲି ଯୋଉ ଡିଜିଟାଲ ଯୁଗ ହେଲାଣି, ଆଉ କିଏ ହାତ ଲେଖା ଚିଠା ଦଉଛନ୍ତି? ମୋ ବୋଉ ବା ଟାଇପିଂ ରେ ଅଛି। ସବୁ ବା ସେଇ ଚିଠା ଏବେ ଆଉ। 2,000 years later. ବାବୁ କଣ କଣ? ଏ ଭାଇ ଆଜି ତମ ଚିଠାଟା ଆସିବ କି? ଚିଠାଟା ଆସିଯାଇଛି, କିନ୍ତୁ ମୋ ମାଇ ବାବା ମନା କରିଛି ଡାଟା ଅନ୍ କରିବା ପାଇଁ। ମୋ ମାଇ ବାବା ଭାରି ଟକ୍ସିକ, ସେଥିପାଇଁ ବା ମୋ ନା ହାଇଲି ଟକ୍ସିକ। ବାବୁ ବାବୁ କଣ ହେଲା ବାବୁ? 2 hours later. ଗରମ ମଣିଷ କହି ଚଳିଗଲା। ଆଚ୍ଛା ଭାଇ, ସୁଧି ହବ କି? ବଡ ଦାନା ନା ଛୋଟ ଦାନା ଦବା? ଦାନା ନେଇ ମୁଁ କଣ କରିବି? ଗାଈ ନା ଗୋରୁଙ୍କୁ ଖୁଆଇବି ଦାନା ନେଇ? ଦାନା ମୋର କଣ ହବ? ଏଇଭଳିଆ ଲୋକଙ୍କ ପାଇଁ ବା ସାମ୍ପଲ ପିସ୍ ରଖିବାକୁ ପଡୁଛି। କିଲେ ଅଧ କିଲେ ସୁଜି ନେବେ କି ନାଇଁ, ବସ୍ତାଟା ଖୋଲି ୟାଙ୍କୁ ଦେଖିବାକୁ ପଡିବ। ଇଚ୍ଛା ଜିତିଗଲି। ତୋର ପୁଣି କଣ ହେଲା? ଏ ଭାଇ, ଲୁଡୁ ଖେଳୁଥିଲି, 2 ଟଙ୍କା ଲଗେଇ 3 ଟଙ୍କା ଜିତିଗଲି। ଓ ଭାଇ ଗୋଟା ଗୋଲ୍ଡ ଫ୍ଲାଗ ଦେଲ। ଓ ଭାଇ, 3 ଟଙ୍କା ଜିତିକି ଗୋଲ୍ଡ ଫ୍ଲାଗ? ଏ ଭାଇ 3 ଟଙ୍କା କଣ, ଗୋଟା ଶସ୍ତାରେ ମିଳିଲେ ବସ୍ତାରେ ନବା ଲୋକ। ନିଅ ତମ ଗୋଲ୍ଡ ଫ୍ଲାଗ ନିଅ। ଓ ଭାଇ, 3 ଟଙ୍କା ରଖ, ଆଉ 7 ଟଙ୍କା ବାକି ଖାତାରେ ପକେଇଦବ। କଣ 10 ଟଙ୍କିଆ ସିଗାରେଟରେ 3 ଟଙ୍କା ଦେଇକି ଆହୁରି 7 ଟଙ୍କା ବାକି ଖାତାରେ? ଏମିତି ବେପାର କଲେ ମୁଁ ଚଳିପାରିବି ତ? ଆରେ କାଲି ମୁଁ ଖେଳ ଜିତିଲେ, ଆଉ 7 ଟଙ୍କା ତ ମୁଁ ଦେଇଦେବି।